ଗର୍ଭଧାରଣ ପରେ ପ୍ରତ୍ୟେକ ଗର୍ଭବତୀ ମହିଳା ଚାହିଁଥାନ୍ତି ତାଙ୍କର ଗୋଟିଏ ସୁନ୍ଦର ଏବଂ ଗୋରା ଶିଶୁଟିଏ ଜନ୍ମ ହେଉ। ଗୋରା ହେବା ମାତାପିତାଙ୍କର ଜିନ୍ ଉପରେ ନିର୍ଭର କରିଥାଏ, କିନ୍ତୁ କେବେ କେବେ ମା ବାପାଙ୍କ ଠାରୁ ଅଲଗା ଶିଶୁଟି କେବେ ଅଧିକ ଗୋରା ହୋଇଥାଏ ତ କେବେ ଅଧିକ କଳା। ଏହିପରି ବହୁତ ଗୁଡ଼ିଏ କାରଣ ରହିଅଛି ଯେଉଁ କାରଣ ପାଇଁ ଜନ୍ମ ହେଉଥିବା ଶିଶୁର ରଙ୍ଗ କଳା ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସେହିସବୁ କାରଣ ଯେଉଁ କାରଣରୁ ଶିଶୁଟି କଳା ହୋଇଥାଏ, ଏବଂ ଜାଣିବା ଗର୍ଭଧାରଣ ସମୟରେ କ'ଣ କ'ଣ ଖାଇବା ଦ୍ୱାରା ଶିଶୁଟି ଗୋରା ହୋଇଥାଏ। ଗର୍ଭରେ ବଢ଼ୁଥିବା ଶିଶୁର ରଙ୍ଗ ଗର୍ଭବତୀ ମହିଳାଙ୍କ ଶରୀରରେ ରହିଥିବା ମେଲାନିନ୍ ଉପରେ ନିର୍ଭର କରିଥାଏ। ମେଲାନିନ୍ ଗର୍ଭବତୀ ମହିଳାଙ୍କର ଶରୀରରେ ଥିବା ଗୋଟିଏ ପ୍ରକାର ବଡି ସେଲ୍ ହୋଇଥାଏ, ଯାହାକି ଗର୍ଭରେ ବଢ଼ୁଥିବା ଶିଶୁର ତ୍ୱଚା ଏବଂ ବାଳର ରଙ୍ଗ ନିର୍ଦ୍ଧାରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗର୍ଭବତୀ ମହିଳାଙ୍କ ଶରୀରରେ ଯେତେ ପରିମାଣର ମେଲାନିନ୍ର ସଂଖ୍ୟା ଅଧିକ ରହିଥାଏ, ତାଙ୍କ ପେଟରେ ବଢ଼ୁଥିବା ଶିଶୁର ରଙ୍ଗ ସେତେ ଅଧିକ କଳା ହୋଇଥାଏ। ଗର୍ଭବତୀ ମହିଳାଙ୍କ ଶରୀରରେ ମେଲାନିନ୍ ବଢ଼ିବାର କାରଣ ଅଧିକ ସମୟ ସୂର୍ଯ୍ୟଙ୍କ କିରଣରେ ବସିବା ଦ୍ୱାରା ଶରୀରର ଇମ୍ୟୁନିଟି ସିଷ୍ଟମ ଦ୍ୱାରା ତ୍ୱଚାକୁ କିରଣ ଠାରୁ ରକ୍ଷା କରିବା ପାଇଁ ମେଲାନିନ୍ ବଡି ସେଲ୍ ଉତ୍ପନ୍ନ କରିଥାଏ, ଯାହାଫଳରେ ଗର୍ଭବତୀ ମହିଳାଙ୍କ ଶରୀରରେ ମେଲାନିନ୍ର ସଂଖ୍ୟା ବଢ଼ିଯାଇଥାଏ। କିନ୍ତୁ ସୂର୍ଯ୍ୟଙ୍କ କିରଣରେ ରହିଥିବା ଭିଟାମିନ୍ ଡି ଗର୍ଭବତୀ ମହିଳାଙ୍କର ପାଇଁ ଅତି ଆବଶ୍ୟକ ହୋଇଥାଏ, ତେଣୁ ଗର୍ଭବତୀ ମହିଳାମାନେ ସକାଳ ସୂର୍ଯ୍ୟ କିରଣ ଖରା ଶରୀର ପାଇଁ ଭଲ ହୋଇଥାଏ, ଏବଂ ତା'ପର ଖରା ପେଟରେ ବଢ଼ୁଥିବା ଶିଶୁର ରଙ୍ଗ ପ୍ରତି ଖରାପ ହୋଇଥାଏ, ତେଣୁ ଗର୍ଭବତୀ ମହିଳାମାନେ ଅଧିକ ସମୟ ଧରି ଖରାରେ ବସନ୍ତୁ ନାହିଁ। ଏହା ସହିତ ଗର୍ଭବତୀ ମହିଳାଙ୍କ ପାଇଁ ଆବଶ୍ୟକଠାରୁ ଅଧିକ ଆଇରନ୍ ପେଟରେ ରହିଥିବା ଶିଶୁର ରଙ୍ଗକୁ କଳା କରିଥାଏ। ଗର୍ଭଧାରଣ ସମୟରେ ଶରୀରରେ ରକ୍ତ ଅଭାବ ଦେଖାଯାଇଥାଏ, ଯେଉଁ କାରଣରୁ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ପଡ଼ିଥାଏ। ଆଇରନ୍ ଶରୀରର ରକ୍ତ ସେଲ୍କୁ ବନାଇବାରେ ସାହାଯ୍ୟ କରିଥାଏ, କିନ୍ତୁ ଆବଶ୍ୟକଠାରୁ ଅଧିକ ଆଇରନ୍ ଶରୀରରେ ହେବା ପେଟରେ ରହିଥିବା ଶିଶୁର ରଙ୍ଗ ଉପରେ ପ୍ରଭାବ ପକାଇଥାଏ। ଅଧିକ ଆଇରନ୍ ଗର୍ଭବତୀ ମହିଳାଙ୍କ ଶରୀରରେ ହେବା ଦ୍ୱାରା ପେଟରେ ରହିଥିବା ଶିଶୁର ରଙ୍ଗ କଳା ହୋଇଥାଏ, ତେଣୁ ଆବଶ୍ୟକଠାରୁ ଅଧିକ ଆଇରନ୍ ଯୁକ୍ତ ଖାଦ୍ୟ ଯେପରି ଅଣ୍ଡାର କେଶର, ବିଟ୍, କୋବି, ଶାଗ ଆବଶ୍ୟକ ଅନୁଯାୟୀ ଖାଇବା ଗର୍ଭବତୀ ମହିଳାଙ୍କ ପାଇଁ ଅତି ଆବଶ୍ୟକ। ଏବଂ ଗର୍ଭବତୀ ମହିଳାମାନଙ୍କୁ ନଡ଼ିଆ ପାଣି, ନଡ଼ିଆ ପ୍ରଚୁର ପରିମାଣରେ ଖାଇବା ସହିତ କେଶର ପକାଇ କ୍ଷୀର ପିଇବା ଦ୍ୱାରା ଶରୀରରେ ଆଇରନ୍ ଏବଂ ମେଲାନିନ୍ ନିୟନ୍ତ୍ରଣ ହୋଇଥାଏ, ଏବଂ ଶରୀରକୁ ଆବଶ୍ୟକ ହେଉଥିବା ଆଇରନ୍ ମିଳିଥାଏ, ଯାହାଫଳରେ ଗର୍ଭରେ ରହିଥିବା ଶିଶୁର ରଙ୍ଗ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ଏବଂ ଗର୍ଭବତୀ ମହିଳାଙ୍କର ଗୋଟିଏ ସୁନ୍ଦର ଏବଂ ଗୋରା ପିଲାଟିଏ ଜନ୍ମ ହୋଇଥାଏ।